गुड मॉर्निंग स्टूडेंट्स, आज आपण मानक सजेसन रे गोटे सब्जेक्ट मु डिस्कशन करवा लगे चाहूँगी। से सब्जेक्टर ना हूँ भूत चिरिकुणी डाहाणी। ता मैंने गोटे हॉरर स्टोरी आज आमर डिस्कशन हो। एक्चुअली इटा जी राति डिस्कशन करता मत लगुच मजा लगी था, किंतु जदि इच्छा हे तो ये आउ थे राति देखिए मत लगुच चमत्कार फिल हे। दिन में लाइट रे यहाँ भल लगे मुझे डर भी ना, बट डिस्कशन टा जेहेतु टिके भूत भूत तेणु बैकग्राउंड अंधार अंधार हेले टिके मजा लगे। आपण मैंने भूत कहीं देखी देखी नती मत लगे मु देखी भूत भेराइटीज मैंने बहुत प्रकार भूत। मुझे थे गोटे गोपालपुर गोटे 31st प्रोग्राम थाए मो सांगे दु जन थे से गोपुली बोली गोटे सान भाई आ प्रदीप्त बोली जन सान भाई मुकेश बोली आम चारज जा फेरुलू। राति प्रोग्राम सरला जेहेतु जीरो नाइट राति 12:30 आम से बाहर गोटे खंडे बेले बाहर आसला बेले से जो गोपालपुर बालुगाँ मझी जगह पाखी से एक्जाक्ट जगह मन पड़नी जो हठात आम गाड़ी आगे आसिक जन ठियाला गाड़ी आगे और आम गाड़ी सांगे से दूरतार सामान गला मुझे देखी निजे एक कथा। तो हठात जिते आउ गए सेपट ट्रक आसला सी सेपट पलैला आम भाविले ट्रक बाड़ेदेव कि पलैला ट्रक पलैला थे पुणी आउ थे हठात सकी गोटे क्रस करा कौन मुझे देखी तो कौन है कौन ना कहीकि आम गोटे किसी बाट गला गोटे रोड सैड्रे दुकान पड़ा आम से दुकान जाइए चा फा रात मिले से पीलु से पचारे एम आम देख लु ना हाँ से जगह गोटे एक्सीडेट हो मरी और बहुत लोगों पाखर आम शुणीचु जे से जगह कौन गोटे अच्छे बुझिपारे ताने मुझे कनफर्म हो गली पखापाखि जीवन में भूत मु देखी। आहरी बहुत लोग बहुत प्रकार भूत गप कहते भूत गप तो हजार कथ अच्छी मुझे आउ गोटे कथ एक्जाक्ट देखी ना बट शुणी जे मुझे जो हाईस्कल पढ़ुली क्लास 10 से आम घर पाखे आउ गोटे हाईस्कल अच्छी से जवाहरलाल हाईस्कल खल्लाड़ी हाईस्कल मो हाईस्कल ना हो नुआसाई हाईस्कल। तो से हाईस्कल आउ गोटे मोहरी क्लासमेट बट अलग स्कूल तो सी क्लास मनिटर थी गोटे झीटे से खल्लाड़ी गाँव रिय तो सी मॉनिटर जेहेतु चखड़ी आने पर जाता ऑफिस भितर से ऑफिस भितर से जो स्केलीटनटा टंगा ही था कि पिला हाड़ देखा जाती जो हाड़ फाड़ मुंड फुंड था स्केलीटनटा टंगा ही तो सबुदिन मॉनिटर सी जाए तार नहीं आसे कि आसला बेल हठात से हाड़ को देखी कौन टी सी चमकी गला जो चमक गला से आसी क्लासरूम घंटे दे घंटा भितर हठात तर सेन्स पड़ेगा जो सेन्स पड़ेगा जो सेन्स आसला से कम्प्लीट बेंगली कथबार्ता कला जी कि जीवन में कटक भुवनेश्वर के आसी ना पूरा मफसल गाँव रिय तो कंप्लीट बेंगली आमी ना आमार नामटा से रीता विशाल आम घर आम बाड़ी जे ओ ये कलिकता थे कहीं टोटाली बेंगली तार जीवन में जी बेंगली कही पार ना से बेंगली कहला से मुसलमान गुणिया आमर हिंदू गुणिया ब्राह्मण पूजा पद्धति जिते जहाँ कराला डाक्तरी चिकित्सा कराला कौन स्त्री भल है ना से ही कथि हबार ठीक 6 मास पर झीटी मरीगला यहाँ मुँह मोर निजे अंगे निभा कथ। रेडियो चॉकलेट रे मुला बेले गोटे भूत गोटे एपिसोड करी मोर चॉकलेट मस्ती संध्या 5:00 to 7:00 भितर गोटे दौर 8 जाए 3 घंटा से गोटे भूत गोटे करूली सब्जेक्ट तो से दिन मोर मन पड़ी निमापड़ू जे झी फोन करते ना बोधे सबिता बेहरा मत लगुच तो सी कहे पपई आमर ये गोटे सेमती घटनाटे होता गोटे झीव को भूत लगला तो से नर्माली जो भूत लगला पर तार भयस टोन चेंज होगा मैंने गोटे अलका भयस भाया शुभिला कथा आम घर पाखे मो सांग सी मुझे देखी एवं प्लस 3 पढ़ुला से तो हठात सी भूत लगे गाँ गए भूत भूत लगे तुम्हें किए आस तुम्हें माँ किए आम जापार ना आम सेवा तुटेज कौन भूली जाइ माँ ना आउ जन कह ना गोटे अपाणिया अपाणिया इतने सब विशारद अच्छा अपाणिया मैंने से पाई पाई ना मरीज तेनाली पा खोजा लगे आसन आउ गोटे गोटे गचर डाड़ घड़ की भांगी जो देखिए सबको कहते हैं आम पटे बाघुआ मड़ा आम मयूरभंज बालेश्वर पटे तो सेमती इार जो भयस फयस चेक गोड़ हाथ छाटिकी अमल कला लोक पचारे माँ तुम्हें किए ये कहला मो घर हूँ देउली गाँ देउली कि कौन गोटे गाँट मोर मन पड़े एक्जाक्टली कौन हो ना हो बट सी मत जहाँ इनफर्मेसन देते देउली गोटे घर को बाहर जाइली बो हो आईटि मत मारी दिखाई तंटी चिपिक जो मतलब तंटी चिपिक मारी से कांथ रांपुड़ी मो नख चिन्ह अच्छी और गोबर जो पका खत गाड़िया तारी भितर मत पोती दीजिए तो ये कथा जितने आलोचना आलोचना है या कान ताकान पुलिस अविश्वास करके जगह गले खत गदा भितर से हाड़ी मिलला और जो जगह से कहला से जगह सतरे पकड़े एमती गोटे स्क्राच मार्क अच्छे ते कथा धरा पड़ा पर आरेस्ट फारेस्ट है केस बास है से जहाँ भी ये कथा किमी है बहुत लोग कहते भूत अच्छा बहुत लोग कहते भूत ना ईशा सद्गुरु ईशा सी कही भूत अच्छा कौन भूत ना जिते बड़े गोटे आत्मा मरी जाए
ସେ ମରିବା ବେଳେ ତାର କଣ୍ଡିସନଟା କ'ଣ, ସିଏ ତା ଜୀବନରେ ତୃପ୍ତ କି ସମ୍ପୂର୍ଣ୍ଣ ସରିଯାଇଛି କି, ସିଏ ଯାହା ଭାବିଥିଲା ତା ଜୀବନରେ ଯଦି ତୃପ୍ତ ତାହେଲେ ସିଏ ସାଙ୍ଗେ ସାଙ୍ଗେ ନେକ୍ସଟ ବଡି ପାଇଯିବ, ଆଉ ଗୋଟେ ଶରୀର ପାଇଯିବ, ମନେ ରଖନ୍ତୁ ଆଉ ଗୋଟେ ଶରୀର ପାଇବ। ଭୂତର ଗୋଟେ ଏଇଟା ଗୋଟେ ଧାର୍ମିକ ତତ୍ତ୍ୱ ମୁଁ କହୁଛି, ଶୁଣନ୍ତୁ, ଯାହା ଆମ ସଂସ୍କୃତି ସନାତନ ଧର୍ମ ଆମକୁ ବୁଝେଇଛି ଯେ ଗୋଟେ ଶରୀର, ଆମେ ଯେଉଁ ଶରୀର ନେଇକି ଆସିଛେ ମଲାବେଳେ ପ୍ରଥମ କଣ୍ଡିସନ ହେଉଛି ଶରୀରର କୌଣସି ଜିନିଷ ନେକ୍ସଟ ଜାଗାକୁ ଯିବ ନାହିଁ। ଗୋଟେ ପରମାଣୁ ମଧ୍ୟ ଆପଣ ନେଇପାରିବେ ନାହିଁ, ପଞ୍ଚଭୂତର ଶରୀର, ମାଟିର ଶରୀର ମାଟିରେ ମିଶିଯିବ। କେବଳ ଆତ୍ମା ଚଳିବା ଲାଗି ବଡି ଚଳିବା ଲାଗି ଶରୀରର ଆତ୍ମା, ତ ସିଏ ଗୋଟେ ଶରୀର ଖୋଜେ ଏବଂ ଶରୀରଟେ ତିଆରି କରେ, ସେଇ ଶରୀରଟା ରହିଗଲା। ତ ସେଠୁ ଯଦି ଆପଣ ଯାଉଛନ୍ତି ତିନିଟା କଣ୍ଡିସନରେ, ଯେ ଆପଣ ବହୁତ କର୍ମଶୀଳ ଥିଲେ ଏବଂ ବହୁତ କଥା କରିବାର ମାନେ ଆପଣଙ୍କ ଭିତରେ ଥିଲା, ମାନେ ଆହୁରି ଏଇଟା କରିଥାନ୍ତି ସେଇଟା କରିଥାନ୍ତି, ଏଠି ଥିଲା ହଜାର ବଡ଼ ବଡ଼ ସ୍ୱପ୍ନ, ବହୁତ କଥା କରିଛନ୍ତି, ତା ମାନେ ସେଗୁଡ଼ା ହେଉଛି କର୍ମଶୀଳ, ପୁରା ଏକଦମ ମାନେ ଏକ୍ଟିଭ୍ ଅଛନ୍ତି ସେଇ ସ୍ପିରିଟ୍ ଗୁଡ଼ା। ଇଏ ଗୋଟେ, ଇଏ ଯଦି ଏ କଥା ହେଲା, ସିଏ ତାଙ୍କର ପାୱାର ନ କମିଲା ଯାଏଁ ସେ ନେକ୍ସଟ ଶରୀର ପାଇବେ ନାହିଁ, ଯେଉଁଗୁଡ଼ାକୁ ଆମେ ଭୂତ ବୋଲି କହୁଛୁ। ଆଉ କିଛି କିଛି ଅଛନ୍ତି, ଏଇ ଯେଉଁ ତୃପ୍ତ ଅତୃପ୍ତ ଭିତରେ ବି କିଛି କିଛି ଅଛନ୍ତି, ସେମାନେ ନର୍ମାଲ ଡେଥ୍ ସେମାନେ ଯାଇଥାନ୍ତି, ତ ତାଙ୍କର ଫୋର୍ସଟା ଏତେ ଜୋରରେ ନଥାଏ, ତେଣୁ ସେମାନେ ଆସ୍ତେ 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 ପାୱାରଲେସ୍ ହେଇକି ନେକ୍ସଟ ବଡିକି ଯାଆନ୍ତି, ନେକ୍ସଟ ଶରୀରକୁ ଯାଆନ୍ତି। ବୁଝିପାରିଲେ? ତିନି ପ୍ରକାର, ଗୋଟେ ହେଉଛନ୍ତି ତୃପ୍ତ, ଯେଉଁମାନେ ସମ୍ପୂର୍ଣ୍ଣ ହୋଇଯାଇଛନ୍ତି, ବୟସ ଶହେ ହୋଇଯାଇଛି, ଆଉ କିଛି ନାହିଁ, ହରେ କୃଷ୍ଣ ହରେ ରାମ କରିଛନ୍ତି, ପିତା ପୁତୁ ବନ୍ଧୁବାନ୍ଧବଙ୍କୁ ସମସ୍ତଙ୍କୁ ଦେଖିଛନ୍ତି, ଗୀତ ଅଛି, ବନ୍ଧୁ ବାନ୍ଧବ ମୋହରି ଚତୁର୍ପାଶେ ରହି ଥିବେ ଟି ଘେରି ହେ ରାଧା ଗୋବିନ୍ଦ ଏଇ ଭବସାଗରୁ ପାରିବ ହେ ରାଧା ଗୋବିନ୍ଦ। ତା ମାନେ ଆମ ଧର୍ମ କହିଛି ଯେ ମଲାବେଳକୁ ତୁମେ ଯଦି ସମ୍ପୂର୍ଣ୍ଣ ହୋଇଯାଇଥିବ, ତୁମ ଜୀବନର ଯେଉଁ କମିଟମେଣ୍ଟ କରିକି, ଯାହା କମିଟମେଣ୍ଟରେ ତୁମେ ଆସିଥିଲ ଯେ ଏତିକି କାମ ତୁମକୁ କରିବାର ଅଛି, ସେଇ କାମ ଯଦି ସମ୍ପୂର୍ଣ୍ଣ ହୋଇଯାଇଥିବ, ସେତେବେଳେ ତୁମେ ମଲାବେଳକୁ ତୁମ ପାଖରେ ତୁମ ପୁଅ, ନାତି, ନାତୁଣୀ, ଅଣନାତୁଣୀ, ଜେଜ, ତୁମେ ଜେଜ ସେଇ ଲେବୁଲ, ଅଣଜେଜ ପଣଜେଜ ହୋଇଯାଇଥିବ, ସମ୍ପୂର୍ଣ୍ଣ ଫ୍ୟାମିଲି, ଝିଅ ଜ୍ୱାଇଁ, ନାତି ନାତୁଣୀ ଜ୍ୱାଇଁ ସମସ୍ତେ ଥିବେ, ବନ୍ଧୁବାନ୍ଧବ ଘେରିଥିବେ, ସେଇଠି ରାମ ନାମ ସତ୍ୟ ହରିନାମ ସତ୍ୟ ପଢ଼ୁଥିବ, ଗୀତା ଭାଗବତ ପଢ଼ୁଥିବେ, ନିଜ ଲୋକମାନେ ଆସିକି ଆଉଁସି ପକାଉଥିବେ, ଦୁଃଖ କରୁଥିବେ ଯେ ଭଲ ଆତ୍ମାଟେ ଥିଲା, ତା କର୍ମ ସାରିକି ଯାଇଛି। ଏଇ ଯେଉଁ ଆତ୍ମା ଯେତେବେଳେ ଯିବ, ସେ ଖୁବ୍ ଶୀଘ୍ର ଶରୀର ପାଇଯିବେ, ସେମାନେ ହେଉଛନ୍ତି ତୃପ୍ତ ସମ୍ପୂର୍ଣ୍ଣ ଆତ୍ମା। କିନ୍ତୁ ଗୋଟେ କର୍ମଶୀଳ ଲୋକ ହଠାତ୍ ଆକ୍ସିଡେଣ୍ଟରେ ମରିଯିବ, ମାନେ ବିରାଟ ବିରାଟ ସମ୍ଭାବନା ତା ଭିତରେ ଥିବ, ହଠାତ୍ ଯାଇଥିବ ସେଠି, ଗଲେ ଆଜି ତାର ଗୋଟେ ଅପରଚ୍ୟୁନିଟି ଅଛି, ଗୋଟେ ଅମିକେଟ ହୋଇଯିବ, ସେଇଠିକି ଗଲାବେଳେ ତାର ଗୋଟେ ଆକ୍ସିଡେଣ୍ଟ ହୋଇଯାଇଥିବ, ବିବାହ ଥିବ ତାର, ବାହାଘର ଥିବ, ଏଇ ଯେଉଁ ଶୁଣିଥିବେ ଯେ ବାହାଘର ଆଗ ଦିନ ବରର ଦୁର୍ଘଟଣାରେ ମୃତ୍ୟୁ, ସେତେବେଳେ ତା ମାଇଣ୍ଡ ସେଟ୍ରେ ବହୁତ କଥା ଫ୍ୟୁଚର ଥିବ, ତା ଦାମ୍ପତ୍ୟ ଜୀବନ, ତା ପିଲାଛୁଆ, ତା ଘର ସଂସାର, ତା ସ୍ତ୍ରୀ କେମିତି, ତା ଶ୍ୱଶୁର ଘର କେମିତି, ମୋ ଘର ସହିତ ସମ୍ପର୍କ, ଏତେ କଥା ସ୍ୱପ୍ନ ପୁରା ଆକ୍ଟିଭ୍ ଥିବା ଅବସ୍ଥାରେ ସେ ଯଦି ମରିଯିବ, ସେମାନେ ଶରୀରକୁ ଆଉ ଗୋଟେ ନେକ୍ସଟ ବଡି ସହଜରେ ପାଇବେ ନାହିଁ। ସେମାନେ ଆସ୍ତେ ଆସ୍ତେ ବିଭିନ୍ନ ପ୍ରକାର ଘୋରାଫେରା କରିବେ, ଆପଣ ଯେଉଁମାନେ ମାନେ ସେଇମାନଙ୍କୁ ଦେଖିପାରିବେ, ତାମାନେ ଜାଣିବେ, ସେମାନେ ସେତିକି ମାତ୍ରାରେ ସକ୍ରିୟ ସେ ବାବଦକୁ, ଆପଣଙ୍କ ମୁଣ୍ଡରେ ସେଇ ବାବଦକୁ ଦେଖିବାର ଚେଷ୍ଟା, ସେଇ ବାବଦକୁ ବହୁତ କଥା ଶୁଣିଛନ୍ତି, ବହୁତ କଥା ଜାଣିଛନ୍ତି, କିମ୍ବା ଆପଣ ବହୁ ମାତ୍ରାରେ ତାକୁ ଖୋଜୁଛନ୍ତି, ମିସ୍ କରୁଛନ୍ତି, ସେହି ସମୟରେ ସେ ସ୍ପିରିଟ୍ ଆପଣଙ୍କୁ ଦେଖା ଦେଇପାରେ, ଏଇଟା ସଦ୍ଗୁରୁ ଇଶା କହିଛି। କିନ୍ତୁ ସେମାନଙ୍କର ଯଦି ପାୱାର କମିଯାଇଥିବ, ତାମାନେ ବେଶୀ ସ୍ୱପ୍ନ ନଥିବ, ମାନେ ଜୀବନ ମରିଗଲେ ଚଳିଯିବ, ଏମିତି ବି ବହୁତ ଲୋକ ଅଛନ୍ତି, ସେ ଲୋକଗୁଡ଼ା ଯଦି ମରିଯିବେ, ସେମାନେ ଆସ୍ତେ ଆସ୍ତେ ତାଙ୍କ ପାୱାର କମି କମି ସେମାନେ ଶରୀର ପାଇବେ। ତ ଯେଉଁ କର୍ମଶୀଳ ଚରିତ୍ର ଆତ୍ମା ଯେତେବେଳେ ଘୁରି ବୁଲିଥାନ୍ତି ଅତୃପ୍ତ ହୋଇକି, ସେଇମାନଙ୍କୁ ଆମେ ଭୂତ ବୋଲି ଦେଖିପାରୁ। କେତେବେଳେ ଦେଖିବା, ଆମ ଭିତରେ ସେଇ ବାବଦକୁ ଯେତେବେଳେ ବହୁତ ଚିନ୍ତା ଥିବ, ଭୂତ ବହୁତ ଲୋକଙ୍କ ବହୁତ ଗପ ଅଛି ଯେ ଭୂତ ବାବଦକୁ ଅଧିକା ଜାଣିଥାନ୍ତି, ଆପଣ ଦେଖିବେ ପଦା ଗାଁର ଅଲଗା ଗାଁର ମଶାଣିରେ ବି ଆପଣ ଶୋଇପଡ଼ିବେ ଯଦି ଜାଣିନଥିବେ, କିନ୍ତୁ ନିଜ ଗାଁର ତେନ୍ତୁଳି ଗଛ ମୂଳ ବି ଆପଣଙ୍କୁ ଡର ମାଡ଼ିବ, କାରଣ ଆପଣ ଛୁଆବେଳେ ଗପ ଶୁଣିଛନ୍ତି ଯେ ସେଇଠି ଗୋଟେ ଭୂତ ଅଛି, ସେ ଏ ତେନ୍ତୁଳି ଗଛରେ ଗୋଟେ ଗୋଡ଼, ସେ ଅସ୍ତ ଗଛରେ ଗୋଟେ ଗୋଡ଼ ଦେଇକି ଠିଆ ହେବ ରାସ୍ତାରେ, ଯିଏ ଯିବ ତାକୁ ଖାଇବା ମାଗିବ, ସେ ଗୋଟେ ଆଇଁଷ ଭୂତ ଅଛି। କେତେ କମି ଗପ, ଭୂତ ଗପ କହିବି, କାର୍ତ୍ତିକ ମାସ ସକାଳୁ ଯେଉଁ ଗାଧେଇବା ଲାଗି ଯାଆନ୍ତି, ଏଇଟା ସମସ୍ତେ ଜାଣିଛନ୍ତି, ହସିଲେଣି ନା ନାହିଁ, ସବୁ ଗାଧେଇବା ଲାଗି ଯାଆନ୍ତି, ସାଙ୍ଗସାଥିରେ କଥା କୁହାକୁ ହେଇଯାଇଛି, ମୋତେ କାଲି ରାତି ତିନିଟାକୁ ଡାକିଦେବେ, ଇଏ କହିବ ହଁ ଡାକିଦେବି, ଇଏ ଯେଉଁ ରାତି ତିନିଟା ହେଇଯିବ ହଠାତ୍ କବାଟ ଠକ୍ ଠକ୍, ପୁନିଲ ଆସୁନି ଯିବା ନଈକି, ଭୟସ ଶୁଭିବ, ଇଏ ଯାଇ କବାଟ ଖୋଜିଲ, ପୁନି କଳା ଚାଦର ଘୋଡ଼ିକି ଠିଆ ହେଇଛି, ଚାଲ ଯିବା କହିକି ଦୁଇ ଜଣ ଯାକ ପଳେଇବେ, ନଈ ସେଇଠୁ ଗୋଟେ କିଲୋମିଟର ଜଙ୍ଗଲ ବାଟରେ ଯାଉଛନ୍ତି,
ଇଏ ଯାହା ପଚାରୁଛି ଲୋ ଆଉ ଇଏ ଟୁନି କାହିଁକି ଆସିନା କି ଲୋ ସନମ କାହିଁକି ଆସିନା କି ସେ ଖାଲି ତ ସେଇଠୁ ଆକୁ ଡର ମାରିଲା। ସେ କହିଲା ଲୋ ଇଏ କିଏ କହିକି ନା ଇଏ ବୋଧେ ନୁହେଁ ବୋଧେ ରାତି ବହୁତ ଅଛି ମୁଁ ଭାଇ ଆଇକି ଇଏ ମୋତେ ଭୂତ ଡାକିକି ନେଇକି ପଳେଇଛି କହିକି ଇଏ ଯେଉଁ ଧାଇଁକି ପଳେଇ ଆସିଲା ସେ ପଛଆଡ଼ୁ କହିବ ଆଜି ବଞ୍ଚିଗଲୁ ଆଉ କେଉଁଦିନ ତତେ ଖାଇଦେବି। ଏ ଗପ ଶୁଣିଥିଲି ଏ ଗପ ମୁଁ ବି ଶୁଣିଛି ସେଇଟା ମୋ ଗାଁର ଗୋଟେ ବୁଢ଼ୀ କୁହେ ମୁଁ ନିଜେ ହେଇଛି କିମ୍ବା ଇଏ କହିବ ମୁଁ ଶୁଣିଥିଲି ସିଏ ଶୁଣିଥିଲି କିନ୍ତୁ ଇଏ ଘଟଣା ସତ ନୁହଁ। କିନ୍ତୁ ସତ କଥାଟି ହେଉଛି ପ୍ରକୃତ କଥାଟି ହେଉଛି ମୁଁ ଭୂତ ବିଶ୍ୱାସ କରେ ନାହିଁ କାରଣ ମୁଁ ଜାଣିଛି ସେଇଟା ବେଳେବେଳେ ଆଖିରେ ଇଲ୍ୟୁଜନ୍ ଲାଗେ ବହୁତ ରାତି। ମୁଁ ସେଦିନ ଯେଉଁ ଗୋପାଳପୁର ଆସିଲା ପରେ ମୁଁ ଦେଖିଲି କ'ଣ ଟାଇମ୍ ଆକ୍ଚୁଆଲି ଦେଖିଲେ ମୋତେ ଲାଗିଲା ଯେ ବହୁତ ଥକା ହେଇଯାଇଥିଲା ଦିନଯାକ ପ୍ରୋଗ୍ରାମ ରାତିରେ ପ୍ରୋଗ୍ରାମ ତାପରେ ସାଙ୍ଗସାଥିରେ ଖିଆପିଆ କରି ଖାଇସାରିଲା ପରେ ନିଦ ଲାଗେ ଖାଇସାରିଲା ପରେ କାହିଁକି ନିଦ ଲାଗେ ସେଇଟା ଆଉ ଗୋଟେ ଏପିସୋଡ଼ରେ ମୁଁ କହିବି। ତ ମୋତେ ଆଖି ନିଦ ଲାଗିଯାଇଛି ବେଳେବେଳେ ଚମକି ଚମକ ଚମକ ଭିତରେ ମୋତେ ଲାଗିଛି କ'ଣ ଗୋଟେ ପାସ୍ ହେଇଛି। ତ ମୁଁ ଆଉ ଜଣଙ୍କୁ କହିଛି ହେଇ ଦେଖରେ ଗୋଟେ କ'ଣ ସିଏ କହିଲା କାହିଁ ନା ମୁଁ ଏଇଠି ଗୋଟେ ପାରିଗଲା ମାନେ ସିଏ ଆଉ ଦେଖିନାହିଁ ମୁଁ ଦେଖିଛି କିନ୍ତୁ ତାକୁ ମୁଁ କନଭିନ୍ସ କରେଇଦେଲି ଯେ ହଁ ଏଇଠି ଗୋଟେ ଭୂତ ଅଛି। ଭୂତର ବହୁତ ଗପ ସାଙ୍ଗମାନେ ଚ୍ୟାଲେଞ୍ଜ କଲେ ଯେ ରାତି 11ଟା ବେଳେ ଆମ ଗାଁ ଠାକୁରାଣୀ ଚାନ୍ଦିନୀ ପାଖରେ ଯାଇକି ଗୋଟେ ଗଛ ତେନ୍ତୁଳି ଗଛ ଅଛି ତେନ୍ତୁଳି ଗଛରେ ଯିଏ ଗୋଟେ କଣ୍ଟା ପୋତି ଦେଇକି ପଳେଇ ଆସିବ ତାକୁ ଆମେ 1000 ଟଙ୍କା ଦେବୁ। ଗୋଟେ ବାହାଦୁରିଆ ଥିଲା କହିଲା ମୁଁ ଶାସନପଡ଼ା ଟୋକା ସେ ତା ନାଁ ବଣ୍ଟି ବଣ୍ଟି ତୁମ ନାଁ କହିଥିଲେ କହିବା ନାହିଁ ମୁଁ ଏଇ ଗପ ମାଧ୍ୟମରେ କହିଥିଲି ସେ ବଣ୍ଟି ଶାସନପଡ଼ା ଟୋକା ସିଏ ଫୁଟାଣି ସେ କହିଲେ ଏ କ'ଣ ଏ ମୁଁ ଯିବି ପିଠି ଦେଇକି ପଳେଇ ଆସିବି କେହି କିଛି ହେବନି 1000 ଟଙ୍କା ରଖିଥା। ଏମାନେ କହିଲେ ନ ଦେଇପାରିଲେ ତୁ 1000 ଦେବୁ ନା ହଁ ଏଇ ରଖ 1000 ରଖିଲି। ରାତି 11 ସାଙ୍ଗସାଥି ସବୁ ବସିଲେ ଯା କଣ୍ଟାଟା ମାରିକି ଆସିବୁ ତାପରେ ଆମେ ଦଳଟା ଯାକ ଦେଖିବୁ ନହେଲେ କାଲି ସକାଳେ ଦେଖିବୁ ଯାଇଛି ଇଏ ଆଉ ୟା ଭିତରେ ଯିଏ କୁହେ ଭୂତକୁ ଡରେ ନାହିଁ ସିଏ ସବୁଠାରୁ ବେଶୀ ଡରେ ଭୂତକୁ। ତ ସିଏ ଯେତେବେଳେ ଯାଇଛି ସାହସଟା ମାରିଦେଇକି ପଳେଇଯାଇଛି ନି ବି ଗୋଟେ ମାରିଦେଇଛି ତ ମାରିଦେଇଛି କାରଣ ନିଶାରେ ବି କ'ଣ ପଳେଇଆସିବ ସିଏ ଯେଉଁ ଯାଇଛି ତାର ସେଇଠି ଫାଟିଛି ଠାକୁରାଣୀ ଅମୁକେ ଦମୁକେ ଭୂତ ଉପରୁ ଖସି ପଡ଼ିବ ଆଇଁଷଖିଆ ଭୂତ ଡାଚିରି ପୁଣି ଏଠି ଇଏଟା ଅଛି ସେମାନେ ବୁଲୁଥିବେ ଚରା ଡାହାଣୀ ଇଏ କଥା ଭାବି ଭାବି ଯାଇକି ସିଏ ଶୀତ ଦିନିଆ ସେଇଟା। ତ ସିଏ କ'ଣ କରୁଛି ସିଏ ଯେଉଁ କଣ୍ଟାଟି ମାରିଛି ମାରିଦେଇଛି ମାରିକି ବୁଲି ପଡ଼ିଲା ତାକୁ କିଏ ଗୋଟେ ଧରିଦେଇଛି ପଛଆଡ଼ୁ ଛଡ଼ା କି ସେନ୍ସ ନାହିଁ। ଘଣ୍ଟାଟେ ଗଲା 2 ଘଣ୍ଟା ହେଲା 3 ଘଣ୍ଟା ଗଲା ସାଙ୍ଗମାନେ କହିଲେ ସବୁ ଚାଲିଗଲା କି ସବୁ ମଜାମସ୍ତିରେ କରିଦେଲେ ଯଦି ମୁଢ଼ି ମାରିଯାଇଥିବ ଭୂତ ମାରିଦେଇଥିବ କ'ଣ ହେଇଛି ଆମେ ବି ଜାଣିନେ କହି ଦଳଟା ଯାକ ସେ ଯେଉଁ ପେଟ୍ରୋମାକ୍ସ ଲାଇଟ୍ ଧରିକି ରାତିରେ ଗଲେ ଯାଇକି ଦେଖିଲାକୁ ସେ ଗଛ ମୂଳ ସିଏ ସେନ୍ସ ହେଇ ସେନ୍ସଲେସ୍ ହେଇକି ପଡ଼ିଛି ତାକୁ ପାଣି ଛାଟିଲେ ଉଠିଲା ତ କ'ଣ ହେଇଛି ଆରେ ଭାଇ ମୋ ଭଗବାନ ମୋ 1000 ଟଙ୍କା ପଛେ ଖାଇଦିଏ ଭାଇ ମୋ ଜିବିରି ଆରେ ଭାଇ ମୁଁ କଣ୍ଟାଟା ମାରିଦେଇ କଣ୍ଟା ମାରିଦେଇଛି ମୁଁ ଦେଖ କଣ୍ଟା ନାଗିଛି ଦେଖ ମୁଁ ବୁଲି ଫୁଲା ସାର ଧରି ପକେଇଲା ମୋତେ ଆଉ ମୋ ସେନ୍ସ ପଳେଇଲା ଡରରେ। ତ କ'ଣ ଡରରେ କହିକି ଯଦି ଦେଖିଲା ସେ ଯେଉଁ ଚାଦର କଣ୍ଟାଟା ମାରିଛି ତ ତା ଚାଦରଟା ଉପରେ ହିଁ ମାରିଦେଇଛି ମାନେ ସେ ଚାଦରଟା ତରଫରେ ଚାହିଁକି ସେ ଚାଦରଟା ପଡ଼ିଛି ତାରି ଉପରେ କଣ୍ଟାଟା ମାରିଦେଇଛି ଗଛ ଉପରେ ଯେତେବେଳେ ବୁଲି ପଡ଼ି ତା ଚାଦରଟା ଝିଙ୍କି ଯାଇଛି ସିଏ ଭାବିଛି ମୋତେ ଭୂତଟା ଧରିଦେଇଛି। ସବୁ ଭୂତ ଗପର ଦେଖିବେ ଘଟଣାଟା ହେଉଛି ଏଇଆ ଭୂତ ଚମତ୍କାର ଭାବରେ। ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି ଏଇଟା +3 ସେକେଣ୍ଡ ଇୟର୍ କଥା ମୁଁ ଗୋଟେ ହଷ୍ଟେଲଟାରେ ଯେଉଁଠି ଯେଉଁ ଏମ୍ଏସ୍ରେ ଯେଉଁ ଜାଗାଟା ରହୁଥିଲି ସେଇଟା ବିରାଟ ବିଲ୍ଡିଂ କ୍ୟାମ୍ପସ୍ଟା ଦୁର୍ଗା ପୂଜା ଛୁଟି ଆଉ ସବୁ ସାଙ୍ଗମାନେ ସେଦିନ ପଳେଇଛନ୍ତି ମୁଁ ଏକୁଟିଆ ରହିଯାଇଛି ରୁମ୍ରେ ରୁମ୍ରେ ରହିଲା ପରେ ଯେତିକି ଏକୁଟିଆ ଥିଲାବେଳେ ଦେଖିବେ ସବୁ ଭୂତ ଷ୍ଟୋରି ମନେ ପଡ଼ିବ ସେଟା ସେଟା ଏଇଠି ହେଇଥିଲା ସେଟା ସେଟା ସେଇଭଳିଆ ବେଳେବେଳେ ୟୁଟ୍ୟୁବ୍ ଫୁଟ୍ୟୁବ୍ ଯଦି ଭୂତ ପଳେଇ ଆସିଲା ଫାଟିଲା ଆଉ ତ ସେଇଭଳିଆ ପରିସ୍ଥିତିରେ ମୁଁ ଶୋଇଛି ସବୁ ଏକୁଟିଆ ବିରାଟ କ୍ୟାମ୍ପସ୍ଟା କେହି ନାହାନ୍ତି ମୁଁ ଏକୁଟିଆ ରୁମ୍ରେ ଶୋଇଛି ଶୁଧୁ 9:30-10 ବାଜିବ ହଠାତ୍ ମୋ କବାଟ ମୋର ଫାଟିଲା ଆଉ ମୁଁ ତାପରେ ଚୁଡ଼ି ଏଇ ଯେଉଁ ପାଉଁଜି ଶବ୍ଦ ଚୁଡ଼ାଇକି ପଳେଇଲା ମୁଁ ଆଉ ନୁହଁ ଆଖି ବାହାରି ପଡ଼ିଲା ପାଟି ଶୁଖିଗଲା ଝାଳ ବୋହିଲା ମୋର ଦିଅ ଥରିଲା ରୁମ ଠିଆ ହେଇଗଲା ମୋ ମୁଣ୍ଡ କାମ କଲାନି ମାନେ ମୁଁ କ'ଣଟେ କରିବି ହଠାତ୍ ସେପଟୁ ମୋତେ ଚିହ୍ନି ପାରୁଛ ଝିଅ ବୟସ ମୋତେ ଚିହ୍ନି ପାରୁଛ ମୁଁ ତୁମ ଗଲା ଜନ୍ମର ପ୍ରେମିକା ମୁଁ କହିଲି ନାହିଁ ମରିଯିବି ମାନେ କାଠ ମାନେ ମୁଁ ସେତେବେଳେ ମୋତେ ପୁରା କହିଲି ବି ଠେଲି ତ ମୁଁ ମରିଯିବି ଏଇ ପରିସ୍ଥିତି ହଠାତ୍ ଫସି କବାଟ ଖୋଲିଦେଲାକୁ ମରି ଗୋଟେ ମୋତେ ଚକର ପକାଉଥିଲା ଗୋଟେ ଝିଅଟେ ସେ ସାମ୍ନା ମେସ୍ର ସେ ଜାଣିଦେଇଛି ମୁଁ ଏକୁଟିଆ ଅଛି ବୋଲି ରାତିରେ ମଜାମସ୍ତି କରିବା ନାହିଁ ମୋ ପାଖକୁ ପଳେଇଯାଇଛି ବୁଝିପାରୁଛନ୍ତି ତ ଇଏ ହେଉଛି ଭୂତର ଏକ୍ସପିରିଏନ୍ସ। ଯାହାକୁ ବି ପଚାରିବେ ସେ ଯେଉଁ ବହୁତ ଗପ ଗୋଟେ ଗୋଟେ ଲୋକ କହିବେ ରାତିରେ ଗଲାବେଳେ ମାଦଳ ଗଡ଼ନ୍ତି ଦେଖିଛୁ ବେ ମାଦଳ କ'ଣ ନା ସେ ଗୋଡ଼ ହାତ ନଥିବ ଖାଲି ମୁଣ୍ଡଟା ବଡ଼ିଟା ରୋଡ଼ ସାଇଡ଼୍ରେ ଗଡ଼ୁଥିବ ତାକୁ ଦେଖିକି ଯେ ଡରିଯିବୁ ମରିଯିବୁ ତାକୁ ଦେଖିବୁନି ମୁଁ ଏଗୁଡ଼ା 5 ଥର ଖଣ୍ଡେ ଦେଖିଲିନି ମୁଁ କେଉଁଠି କେଉଁଠି ହେ ପରନ୍ତୁ ଗୋପାଳପୁର ଫେରୁଥିଲି ରୋଡ଼ ସାଇଡ଼୍ରେ ସେ କେନାଲ ବନ୍ଦର ଆସିଲା ସେଇଠି ରୋଡ଼ ସାଇଡ଼୍ ଗଡ଼ୁଛି ମୁଁ ଦେଖିଲି ଏମିତି ଦେଖିଲିନି ସାର୍ ଗୋଟେ କ'ଣ ଏଇଟା ଯେଉଁ ଜିନିଷ ଗୁଡ଼ା ମହରକ ଜିନିଷ ଦେଖିବା କଥା ମୁଁ ତାକୁ ଆଉ ତାପରେ ଆଉ ଗୋଟେ କଥା ଦେଖିବେ ସବୁ ଭୂତରେ ଝିଅ ଗୁଡ଼ା ଭୂତ
ବହୁତ କମ୍ ଦେଖିବେ 100ରେ 99 ହେଉଛନ୍ତି ଝିଅ। ପୁଅ କାହିଁକି ଭୂତ ନୁହେଁ କହିଲେ, ପୁରୁଷ କାହିଁକି ଭୂତ ନୁହଁ? ଯା ପୁରୁଷ ଏବେକା ଭୂତ, ଆଉ ମଲା ପରେ ଆଉ କ'ଣ ଭୂତ ହେବ ସେ? ତ ଏଇ ଯେଉଁ ଝିଅ ଭୂତ ସବୁବେଳେ ଦେଖିବେ ସୁନ୍ଦର ସୁନ୍ଦର ଗୁଡ଼ାକୁ ନେଇଥିବେ ଭୂତ, ଧଳା ଚୁଟି ମାନେ ଧଳା ଶାଢ଼ୀ ପିନ୍ଧିକି ଭୂତ। ତେଣୁ ଆମ ମୁଣ୍ଡରେ ଗୋଟେ ପୁରେଇ ଦିଆହେଇଛି ଯେ ଭୂତଟା ଏମିତି ଏଇ ଜାଗାରେ ବାହାରେ ଆଇଁଷ ଖିଆ ଭୂତ, ଆଇଁଷ ହାଟରୁ ଆଇଁଷ ଧରିକି ପଡ଼ୁ ତୋ ଭୂତ ଅଟକେ ଦେବ, ଆଇଁଷ ଦେ ଆଇଁଷ ଖିଆ ଭୂତ। ସେ ଡାହାଣୀ ଜାଣିଛନ୍ତି ନା? ଡାହାଣୀ ଡାହାଣୀ ଗୋଟେ ସେ ପ୍ରବଳ, ସେ ଗାଁର ସେ ସ୍ତ୍ରୀ ଲୋକମାନଙ୍କୁ ଦେଖିବ ସେ ଡାହାଣୀ ସେମାନେ, ସେମାନେ ରାତିରେ ସବୁ ଝାଡ଼ୁ ଗୁଡ଼ାକୁ ଅଣ୍ଟାରେ ବାନ୍ଧିକି ସେ ସବୁ ଲଙ୍ଗଳା ହେଇକି ଯିବେ ଗୁହ ଖାଇବା ଲାଗି, ଚରା ଡାହାଣୀ ଗୋଡ଼ ହାତ ତଳକୁ ଗୋଡ଼ ଉପରୁ। ଆପଣ ଗାଁରେ ପଚାରିବେ 10-25 କହିଲେ କହିବେ ହଁ ପରା ମୁଁ ଜାଣିଛି ନା କେଉଁଠି, ନା ସିଏ କହୁଥିଲା ତା ବାପା ଦେଖିଛି, ତାକୁ ପଚାରି ନା ତା ମୁଁ ଦେଖି ନାହିଁ, ସିଏ ପରା ପଦନା ଦେଖିଥିଲା, ପଦନା କାହିଁକି ମରିଗଲାଣି? ତା ମାନେ ଆଉ ତୁମେ ରୁଟ୍ ପାଇବନି, କିନ୍ତୁ ଶୁଣିବ ଯେ ଡାହାଣୀଟା ଅଛି। ଆଉ ଗୋଟେ ଟାଉଟରେ ଡହରା ଇଏ ଥିବେ ଗୁଣିଆ, ଡାହାଣୀ ପାଣି ଛଡ଼ାଇବା ଚକର ତାଙ୍କ ବେପାର, ଗୋଟେ କିଛି ଜାଣନ୍ତିନି, ଟୋଟାଲି ଫଲ୍ସ। ସିଏ କେତେବେଳେ ତୁମ ଘର ଆଡ଼େ ଆସିଥିବ ବୁଲି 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 ବୁଲି, କିଏ ତାକୁ ଗୋଟେ ଅପବ୍ୟବହାର କରିଦେଇଥିବ, କିଏ ଗୋଟେ କିଏ କହିଦେଇଥିବ ହେ ଭୂତ ଡାହାଣୀଟି କିଛି ନାହାନ୍ତି, ଏ ଗୁଣିଆ ଖାଲିଟାରେ ଅଛି। ଯଦି କହିଥିଲେ ଗୁଣିଆକୁ ଯଦି ଇଗୋ କ୍ଲାସ୍ କରିଗଲା, ଯାଇଥିବ ସେ ବାଡ଼ିଆଡ଼େ ବୁଲୁ ବୁଲୁ, ଆଉ ତୁମ ଧାନ ଜମି ଏଇଟା ତେନ୍ତୁଳି ଗଛ ଆଉ ବଢ଼ିଆ ତାମ୍ବ ହେଇଛି କହିକି ସେ ବିଡ଼ି ବିଡ଼ି ଟାଣୁଥିବ, ତାରି ଶାଢ଼ୀରେ ଗୋଟେ ଚେଙ୍କ ଦେଇଦେଇଛି। ତା ପରଦିନ ସକାଳୁ ତାଙ୍କ ଘର ଲୋକକୁ ଆସି କହିବ ତୁମ ଯେଉଁ ସାନ ବୋଉଟା ଆସିଛି ଡାହାଣୀ, ଏମାନେ କହିବେ କ'ଣ ରୂପା ଡାହାଣୀ ନା ରାତିରେ ଗୁହ ଚରିବା ନେଇକି ଯାଉଛି? ହେ ଦାଦି ତୁମେ ଗୁଣୀ ମନ୍ତ୍ର ଜାଣିଛ ବୋଲି ଏମିତି କ'ଣ କଥାବାର୍ତ୍ତା କରୁଛ? ଆମ ବୋଉଟା ସା ଭଲ ବୋଉଟା ନା ଭଲ ବୋଉ? କାଲି ରାତିରେ 11ଟା ବେଳେ ସେଇଠି ଜଣ ଗୋଟେ ଭୂତ ଲାଗିଥିଲା, ଛଡ଼େଇବା ନେଇକି ଯାଇଥିଲି, ଆସିଲା ବେଳକୁ ମୁଁ ଦେଖେଇଲା ବେଳକୁ ଇଏ ଉଭା ଲଙ୍ଗଳା ଶାଢ଼ୀ ରଖିଦେଇକି 6-7 ଡାହାଣୀ ଏଇଠି ଇଏ ପ୍ରଧାନଘର ବି ଜଣେ ଯାଉଛି, ମୁଁ ସେଗୁଡ଼ା କହିବି ତୁମକୁ, ଇଏ ସବୁ ଶାଢ଼ୀ ଗୋଟେ ଜାଗାରେ ରଖିଦେଇକି ଯାଇକି ଗୁହ ଚରୁଛନ୍ତି। ଇଏ କହିଲେ ସତ ନା କ'ଣ? ନା ତୁମେ କେମିତି ଜାଣିଲ? ନା ଶୁଣ, ତା ଶାଢ଼ୀରେ ମୁଁ ବିଡ଼ି ଚେଙ୍କ ଦେଇଦେଇଥିଲି, ଦେଖିବୁ ଦେଖ। ଗଲାବେଳକୁ ସେ ଶାଢ଼ୀ ଶୁଖୁଛି, ଶାଢ଼ୀରେ ବିଡ଼ି ଚେଙ୍କ ଲାଗିଛି, କ'ଣ ହେଲା ସେ ବୋଉ? ସେଇ ଯେଉଁ ଜଣେ କହିଲା, କହିଲା ନା ଇଏ କ'ଣ ସ୍ତ୍ରୀ କି ଭଲ ପାଏ ସ୍ୱାମୀ, ସ୍ତ୍ରୀ କହିଲା ନା ମ ସେମିତି ନୁହେଁ, ଏ ସେଗୁଡ଼ା ମିଛରେ କ'ଣ ଗୋଟେ କରିଦେଇଥିବ ବୋଧେ, କ'ଣ ଏମିତି ହେଇଛି? ସେଇ କଥାଟା ଆଉ ଜଣେ ଶୁଣିଦେଇ ସାହିରେ, ଏଇ ଜାଣିଛୁ ତାଙ୍କ ଘର ବୋଉ ପରା ଡାହାଣୀ, ଗୁହ ଚରୁଥିଲା କାଲି ପଦା ଇଏ ସନା ଗୁଡ଼ା ଦେଖିଛି ସି। ହଁ ଲୋ କହିବୁନି ଲୋ, ଗାଁ ସାରା 15 ଦିନ ପରେ ତାଙ୍କ ଘର ଡାହାଣୀ, ତେଣିକି ରାସ୍ତାରେ ଗଲେ ଛୁଆ ମିଶିବେନି କହିକି ଏମିତି କରିଦେବେ, ୟା ଭିତରକୁ ସାଇକୋଲୋଜିକାଲ ପ୍ରେସର ପଳେଇଆସିବ। ସତରେ ମୁଁ କ'ଣ କରିଦେଲି, କ'ଣ କରିଦେଲି କ'ଣ? ଲାଷ୍ଟକୁ ପାଗଳ ହେଇଯିବ, ନହେଲେ ତାକୁ ବାଡ଼େଇବେ, ନହେଲେ ମାରିଦେବେ। ମାଲକାନଗିରି କୋରାପୁଟ ବୌଦ୍ଧ କନ୍ଧମାଳ ପ୍ରାୟ ଦେଖିବେ ଡାହାଣୀ ସନ୍ଦେହରେ ମାରିଦେଇଥିବେ ଭୂତ। ଆମ ମୟୂରଭଞ୍ଜ ଜିଲ୍ଲାରେ ଥରେ ଗୋଟେ ଝାଡ଼ୁ ବାନ୍ଧି ଗୋଟେ ପାଗିଲ, ତା ବୁଡ଼ିରେ ତାର ଝାଡ଼ୁ ଫାଡ଼ୁ ଲଗେଇଲା, ଡାହାଣୀ ଝାଡ଼ୁ ପିନ୍ଧେ ଇଏ ଝାଡ଼ୁ ପିଞ୍ଚି କହିଦେବୁ ପିଟି ପିଟି ମାରିଦେଲେ। ଏବେ ବି ବୋଧେ ଭୁବନ ଓଡ଼ିଶାରେ ବର୍ଷକୁ ବୋଧେ ଏମିତି 50ଟା କେସ୍ ହେଉଥିବ, ଡାହାଣୀ ସନ୍ଦେହରେ ଗୁଣି ଗାଡ଼ିରେ ସନ୍ଦେହରେ ମାରିଦେଉଛନ୍ତି। ପ୍ରାୟ ଖବରକାଗଜ ଦେଖିବ ସପ୍ତାହରେ 3ଟା ନ୍ୟୁଜ୍ ଏମିତି ଆସୁଥିବ। ତେଣୁ ଇଏ ଭୂତ ପ୍ରେତ କଥାଟା କ'ଣ? ଆକ୍ଚୁଆଲି ଶୁଣନ୍ତୁ, ଭୂତ ଆମେ ଯେତିକି କନ୍ଭିନ୍ସ ହେଇଛୁ ଆମେ ସେତିକି ଭୂତକୁ ଜାଣିଛୁ। ଛୋଟ ପିଲା ଭୂତ ଜାଣିନଥାନ୍ତି, ଡରନ୍ତିନି। ଯେଉଁମାନେ ବେଶୀ ବୁଝିଯାଇଛୁ ଭୂତ ଏଇଠି ରହେ, ଭୂତ ଚାଲିଲା ବେଳେ ତା ପାଦ ଉଲ୍ଟିଆ, ଭୂତର ଫଟୋ ଉଠେ ଖାଲିଟା ଦେଖାଯିବନି, ଫଟୋ ଉଠେଇଲେ ଆସିବ, ଅଜବ ଅଜବ ଭୂତ କଥା ସବୁ ଅଛି। ମୁଁ ଆମେ ଗଲାବେଳକୁ ଟେବୁଲ ଉପରେ କାଲି ଚେୟାରଟା ଥିଲା, ହଠାତ୍ ଦେଖିବ ଭିଡ଼ିଓରେ ୟୁଟ୍ୟୁବରେ ଭିଡ଼ିଓ ଦେଖିବ ଚେୟାର ଚାଲୁଛି, ମାନେ ଟୋଟାଲି ସେଗୁଡ଼ା ସବୁ କମ୍ପ୍ୟୁଟର ଗ୍ରାଫିକ୍ସରେ କରାହେଉ, ସେଗୁଡ଼ା ମିଛ ସବୁ। CCTV ଲଗେଇକି ଦେଖନ୍ତୁ ଚେୟାର ଆପେ ଉଲ୍ଟିଗଲା, ସେ ଦେଖନ୍ତୁ କାର୍ଟୁନ ଗୁଡ଼ା ସବୁ ଗଡ଼ିଗଲା, କେଉଁ ଗୋଟେ କ'ଣ ପରିସ୍ଥିତିରେ ଏମିତି ଭୂମିକମ୍ପ ହେଇଯାଇଥିବ, ଗଡ଼ି ଗାଡ଼ି ଯାଇଥିବ, ସେ CCTV ତାକୁ ଭୂତ ପାରାନର୍ମାଲ ଆକ୍ଟିଭିଟିଜ୍ କହିଦେଉଛନ୍ତି। ତ ଯେତେବେଳେ ସେଇ କଥା ଗୁଡ଼ା ଆମ ଭିତରେ ଥାଏ ଏବଂ ଆମେ ଗୋଟେ ସେଇଭଳିଆ ପରିସ୍ଥିତିକି ପଳେଇଆସୁ ଯେ ଏଇ ସମୟରେ ଭୂତ ଆସିଯାଇପାରେ, କେମିତି ନା ଟୋଟାଲି ହଷ୍ଟେଲରେ କେହି ନାହାନ୍ତି, ସବୁ ରୁମ୍ ଫାଙ୍କା, ଏ ବାବଦକୁ ଏଇ ଜାଗାରେ ଆଗରୁ ଗୋଟେ ମଶାଣି ଥିଲା, ଇଏ ମରିଥିଲା, ସିଏ ମରିଥିଲା, ଇଏ ଗପ ଗୁଡ଼ା ଯେଉଁ ଆମେ ଏତେ ହଜାରେ ଶୁଣିଦେଇଛୁ, ଆମେ ସେଇ ଜାଗାରେ ସେଇଦିନ ରହିଯାଇଛୁ ଏକୁଟିଆ। ସେଇ ସମୟର ପତ୍ରଟେ ପଡ଼ିଲେ ବି ଆମକୁ ଲାଗିବ କିଏ ଗୋଟେ ଚାଲି ଚାଲି ଆସୁଛି, ଏଜିବେଷ୍ଟର ଯିଏ ଥରିଲା ବି ଲାଗିବ କିଏ ଗୋଟେ ଏଜିବେଷ୍ଟର ଉପରେ ଡେଇଁ ଡେଇଁ ଆସୁଛି। କ'ଣ ହୁଏ ଭୂତ କ'ଣ, ତାକୁ ଦେଖିଲେ ଆମେ କାହିଁକି ଡରିଯାଉ? ଆମର ଯେଉଁ ଏଇଟା ମୁଣ୍ଡଟା ଅଛି ବ୍ରେନ୍, ଏ ବ୍ରେନ୍ରୁ ଏଇଟା ଆସିଛି ଆମର କ'ଣ, ଏଇ ଯେଉଁ ମେରୁଦଣ୍ଡ ସୁଷମ୍ନା କାଣ୍ଡ, ତ ଏଇଠି 12ଟା ତାର ଯାଇଛି, ତାର ମାନେ ସିଷ୍ଟମ ନର୍ଭସ୍ ସିଷ୍ଟମରେ ମୁଁ କହିଦେଉଛି, ଏଠି ଯାଇଛି 12 ନମ୍ବର୍ସ, ଏଇଠି ନର୍ଭସ୍ ସିଷ୍ଟମ ରହିଲା, ଏଠି ଏଟାରେ ରହିଲା 31ଟା ସେଇ ତାର ଲାଗିଛି 31ଟା। ତ ଇଏ 12ଟା ଆଉ ଇଏ 31ଟା ଆକୁ କହନ୍ତି କ'ଣ ନା ପେରିଫେରାଲ ନର୍ଭସ୍ ସିଷ୍ଟମ। ଏଇ ଯେଉଁ 12 ଆଉ 31 ଇଏ ଟୋଟାଲି ଆମ ମୁଣ୍ଡକୁ ଚଳଉଛନ୍ତି,
ମାନେ ସେ ବୁଦ୍ଧି ମନେ ରଖିବା ପାଖରୁ, ଏଠି ମଶା କାମୁଡ଼ିଲା ତାକୁ କହିବା ପାଖରୁ, ସେଠି ଗୋଡ଼ ଫୁଲିଗଲା ତାକୁ ଟ୍ରିଟମେଣ୍ଟ କରିବା ପାଖରୁ, ଭୋକ ଲାଗିଲାଣି ଖା, ଆଜି କୋଲ୍ଡ ଡ୍ରିଙ୍କସ ପିଇ ନାହିଁ, ଆଜି ଏଟା ମିଠା ଖାଇବା ନାକି ଇଚ୍ଛା ହେଉଛି, ଆଜି ମଟନ୍ ଖାଇବା ନାକି ଇଚ୍ଛା ହେଉଛି, ସବୁ ଏଇ ଯେଉଁ ସିଷ୍ଟମ ଇଏ 12-31 ମିଶିକି କରୁଛନ୍ତି। ଯେତେବେଳେ ଏଇ 12-31 ଯଦି ସବୁଗୁଡ଼ାକୁ ମିଶାଇଦେବ ଟୋଟାଲି ସିଷ୍ଟମ ତାଙ୍କର, ଏ ମାନେ ଗୁଟିକିଆ କଥା ନାହିଁ, ଟୋଟାଲି ସିଷ୍ଟମଟାକୁ ମିଶାଇଦେଲେ ସେଟାକୁ କୁହାହେଉଛି ଅଟୋନମସ୍ ନର୍ଭସ୍ ସିଷ୍ଟମ। ବୁଝିପାରିଲେ? ଯେତେବେଳେ ଆମେ ଭୂତ ଫୁତ ଦେଖିକି ଚମିକି ଯାଉ କିମ୍ବା ଗୋଟେ କ'ଣ ଡରି ଯାଉ, ସେତେବେଳେ ଦେଖିବେ ଆଖି ଦୁଇଟା ଫାଷ୍ଟ ବଢ଼ିଯିବ, ନିଶ୍ୱାସ ଏମିତି ହେବେ, ରୁମ ଠିଆ ହେଇଯିବ, ଝାଳ ବହିବ, ପାଟି ଶୁଖିଯିବ, ନାଳ ବାହାରିବ ନାହିଁ ପାଟିରୁ, କ'ଣ ହୁଏ କ'ଣ ହୁଏ? ବୈଜ୍ଞାନିକମାନେ କହୁଛନ୍ତି ଟୋଟାଲି ଏ ଅଟୋନମସ୍ ସିଷ୍ଟମଟା ସମସ୍ତେ ଫେଲ୍ ହେଇଯାଆନ୍ତି, କିଛି ବୁଝିପାରନ୍ତି ନାହିଁ। ମେଡୁଲା ଆବଲଙ୍ଗଟା, ତାପରେ ସେରିବ୍ରମ୍, ଯାହା ସିଷ୍ଟମ ଅଛି ମୁଣ୍ଡରେ, ସିଏ ସବୁ ବୁଝିପାରିବେ ନାହିଁ କ'ଣ ହେଲା। ତେଣୁ ଇଏ ସବୁ ତାଙ୍କର ଫାଇନାଲ ଦେଖେଇଦେବେ, ନାହିଁ ଆମେ କିଛି ପାରୁନାହୁଁ, ତୁ କ'ଣ କରୁଛୁ କର। ତ ଏଇ ଯେଉଁ ଅଟୋନମସ୍ ସିଷ୍ଟମଟା ରହିଲା ନର୍ଭସ୍ ସିଷ୍ଟମ, ସିଏ ହେଉଛି ଦୁଇ ଭାଗରେ ବିଭକ୍ତ, ମନେ ରଖିଥାନ୍ତୁ। ଏଇ ଯେଉଁ ଅଟୋନମସ୍ ସିଷ୍ଟମଟା ରହିଲା ନର୍ଭସ୍ ସିଷ୍ଟମ, ସିଏ ଦୁଇ ଭାଗରେ ବିଭକ୍ତ। ଏଇ ଯେଉଁ ଅଟୋନମସ୍ ସିଷ୍ଟମଟା ଦୁଇ ଭାଗରେ ବିଭକ୍ତ, କ'ଣ କ'ଣ ନା, ଗୋଟେ ହେଉଛି ସିମ୍ପାଥେଟିକ୍, ସିମ୍ପାଥେଟିକ୍, ଆଉ ଗୋଟେ ହେଉଛି ପାରାସିମ୍ପାଥେଟିକ୍, ପାରାସିମ୍ପାଥେଟିକ୍। କିଛି ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ମୂର୍ଖ ହିସାବରେ କହୁଛି, ଶୁଣନ୍ତୁ, ଆମର ଏଇ ଯେଉଁ 31 ସିଷ୍ଟମ ଅଛି, ଇଏଟା ପେରିଫର୍ମାଲ୍ଟାକୁ ବୁଝି ଭୁଲି ଯାଆନ୍ତୁ, ଇଏ ଅଲଗା ଅଲଗା, ଟୋଟାଲି ସିଷ୍ଟମଟାକୁ କୁହନ୍ତି ଅଟୋନମସ୍ ସିଷ୍ଟମ, ସେଇଟା ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ସିମ୍ପାଥେଟିକ୍, ଗୋଟେ ପାରାସିମ୍ପାଥେଟିକ୍। ସିମ୍ପାଥେଟିକ୍ କ'ଣ ନା, ଆପଣ ଯେଉଁ ଡରିଗଲେ ସେଇଟା ହେଉଛି ସିମ୍ପାଥେଟିକ୍। ମୁଁ କହୁଥିଲି ସେ ଯେଉଁ ହଷ୍ଟେଲ କଥା, ମୁଁ ଯେ ଛମଛମ୍ ଶୁଭିଲା, କବାଟ କେଁ ଶୁଭିଲା, ସିଏ ମୋତେ ଆସି କହିଲା ମୁଁ ତୋର ଗଲା ଜନ୍ମର ପ୍ରେମିକା, ସେତେବେଳକୁ ମୁଁ ସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମରେ ପଡ଼ିଯାଇଛି, ପୁରା ଏକଦମ ମୋର ଫାଟିକି ଇଣ୍ଡିକେଟର, ହଠାତ୍ କବାଟ ଖୋଲିଦେଲାକୁ ମୋରି କଲେଜର ସାଙ୍ଗ, ମୋର ଇଣ୍ଟିମେଟ୍ ସାଙ୍ଗ ମୋ ସହିତ ମଜା କରୁଥିଲା, ତ ସବୁଗୁଡ଼ା କମିଯିବ, ଆଖି ଖୋଲା ଆଖି ବନ୍ଦ, ପାଟିରେ ଛେପ ପଳେଇ ଆସିବ, ଛାତି ଧଡ଼ ଧଡ଼ କମିବ, ଝାଳ ଶୁଖିଯିବ, ରୁମ ଯେଉଁ ଠିଆ ହେଇଥିଲେ ଶୋଇପଡ଼ିବେ, ଆଉ ଏତିକି ହେଇଗଲା ଯେଉଁଟା ରିଲାକ୍ସ ହେଇଗଲେ ସେଇଟା ହେଉଛି ପାରାସିମ୍ପାଥେଟିକ୍, ପାରାସିମ୍ପାଥେଟିକ୍। ବୁଝିପାରିଲେ? ତ ଇଏ ଆମକୁ ଡରଉଛି, କାହିଁକି ଡରଉଛି ନା, ତା ବାବଦକୁ ଆମେ ବହୁତ କଥା ଭାବିଦେଉଛୁ, ବହୁତ କଥା ଜାଣିଛୁ ବୋଲି ଆମ ବ୍ରେନ୍ ଜାଣିଛି ଯେ ହଁ ଏଇଠି ଭୂତ କଥା ଇଏ ଜାଣିଛି, ଏଠି ଇଏ ହୁଏ ସିଏ ହୁଏ ଅଙ୍ଗେ କଥା, କିନ୍ତୁ ଯେତେବେଳେ ହଠାତ୍ ତୁମେ ଅଙ୍ଗେ ନେବେ ଇଏ ସବୁ ଫେଲ୍ ହେଇଯିବେ ସିଷ୍ଟମ। ଏବେ ବୁଝିପାରିଲେ? ତ ଭୂତ ଅଛନ୍ତି କି ନାହାନ୍ତି ତା ଉପରେ ଗୋଟେ ଛୋଟ କଥା, ଯେ ଆଜି ପର୍ଯ୍ୟନ୍ତ ତାହା ଏକ ବହୁତ ବଡ଼ ଗବେଷଣାତ୍ମକ କଥା, ବହୁତ ଲୋକ ଅଙ୍ଗେ ନେବା କଥା କହନ୍ତି, ନିଜେ ବି ଆପଣ ଦେଖିଥିବେ କାହା ଦେହରେ ଭୂତ ଲାଗିଗଲେ 4 ଜଣକୁ ଫିଙ୍ଗିଦେବ, ସେ ଯେଉଁ ପତଳା ପିଲାଟି ବି ଥିବ, ଭଏସ୍ ଚେଞ୍ଜ ହେଇଯାଏ, କାହିଁକି ହୁଏ କ'ଣ କଥା ହୁଏ, ଯେଉଁଥିପାଇଁ ଆମ ବ୍ରେନ୍ ଫେଲ୍ ହେଇଯାଏ, ତା'ର ଟପ୍ ଲେବୁଲ୍ ହେଇଗଲେ ବ୍ରେନ୍ ବୁଝିପାରିବନି ଏଇଟା କେତିକି ଜୋର କଥା ହେବା କଥା, ବ୍ରେନ୍ ବୁଝିପାରିବନି, ତେଣୁ ସିଏ ଫଟେଇକି କହିବ, ଏଇ ହାତଟା କେତେ ଜୋର ଛାଟିବା କଥା ବ୍ରେନ୍ ବୁଝିପାରିବନି, ତେଣୁ ସିଏ ଜୋର ଛାଟିବ, ଗୋଟେ ଅନ୍କଣ୍ଟ୍ରୋଲ୍ ହେଇଯାଏ, ବ୍ରେନ୍ ବୁଝିପାରେ ନାହିଁ, ବ୍ରେନ୍ କଣ୍ଟ୍ରୋଲ୍ରୁ ବାହାରିଗଲା ପରେ ଭୂତର ଆକ୍ଟିଭିଟିଜ୍ ଦେଖାଯାଏ। ଗୀତା ଭାଗବତ ପୁରାଣ ଏ କଥାକୁ ମୁଁ ବହୁତ ବିଶ୍ୱାସ କରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ କୌଣସି ଗୀତା ଭାଗବତ ପୁରାଣ ବେଦ କେଉଁଥିରେ ଭୂତ କଥା ଲେଖାଯାଇନାହିଁ, ପୁନର୍ଜନ୍ମ କଥା ଲେଖା ହେଇଛି। ତ ଅମ୍ବା ଅମ୍ବିକା ଅମ୍ବାଳିକା ସେ ମରିଗଲା ପରେ ଭୀଷ୍ମକୁ ବାହା ହେବା କଥା, ଭୀଷ୍ମ କହିଲେ ମୁଁ ବାହା ହେବି ନାହିଁ, ସିଏ ସୁଇସାଇଡ଼ କରିଦେଇଥିଲେ ଏବଂ ଶ୍ରୀଖଣ୍ଡୀ ହେଇକି ଜନ୍ମ ହୋଇଥିଲେ ମହାଭାରତରେ, ଯାହାକୁ ଦେଖିକି ଭୀଷ୍ମ ଅସ୍ତ୍ର ଛାଡ଼ି ଦେଇଥିଲେ। ତ ପୂର୍ବଜନ୍ମ କଥା ଅଛି ମହାଭାରତରେ, ପୁରାଣରେ କଥା ବିଭିନ୍ନ ଜାଗାରେ ଅଛି, କିନ୍ତୁ ଭୂତ କଥା କେଉଁଠି ନାହିଁ, ଗୋଟେ ଜାଗାରେ ଅଛି, କୃଷ୍ଣଙ୍କ ଲୀଳା ଭିତରେ କରିଥିଲେ, ରାଧାଙ୍କୁ ଯାଇ ରାତିରେ ପ୍ରେମ ନିବେଦନ କରିବା ପାଇଁ ଯାଇଥିଲେ ପ୍ରେମ ପାଇଁ କୃଷ୍ଣ, ଏବଂ ସେତେବେଳେ ରାଧା ବାହା ହେଇଯାଇଥିଲେ ଚନ୍ଦ୍ରସେନା, ଯିଏକି ଜଣେ ନପୁଂସକ ଥିଲେ। ତ ତାଙ୍କୁ ଏଭଏଡ଼ କରିକି କୃଷ୍ଣ ଯେତେବେଳେ ରାଧାଙ୍କ ସହିତ ମିଶିବା ନାଗି ଯାଇଛନ୍ତି, ଯେତେବେଳେ ଚନ୍ଦ୍ରସେନା ପଳେଇ ଆସିଛନ୍ତି, ତ ହଠାତ୍ କୃଷ୍ଣ ସେଇଠି ଗୋଟେ ଧଳା ଶାଢ଼ୀଟେ ପିନ୍ଧିକି ଡି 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 ଏମିତି କରିଦେଲେ, ସେ ଚନ୍ଦ୍ରସେନା ଭାବିଲା ଭୂତ ଆଇଛି। ତ ସେ ଗୋପପୁର ଯାକ ହାଲା ହେଇଗଲା ଯେ ରାଧା ପାଖକୁ କାଲି ଗୋଟେ ଭୂତ ଆସିଥିଲା, କେଳି କରିବାନି, କେଳି ମତଲବ ସେକ୍ସ। ତ ଏଇ କଥାଟି ହାଲା ହେଇଗଲା ପରେ ଇଏ ଗୋଟେ କଥାଟି ଲେଖାଯାଇଛି, ଏବଂ ତାହା ବି ଫେକ୍, ତା'ମାନେ କୃଷ୍ଣ ଛଦ୍ମବେଶରେ ଡରେଇଥିଲେ ଭୂତ ହେଇ, କିନ୍ତୁ ସତ ଭୂତ କଥା କେଉଁଠି ଆମର ଲେଖାଯାଇ ନାହିଁ। ତଥାପି ଆପଣ ଏତିକି ଜାଣିଥାନ୍ତୁ, ଭୂତ ଆମ ଭିତରେ ଅଛି, ସେଇ ଭୂତକୁ ଓହ୍ଲେଇବାଟା ଦରକାର। ଭୂତ କ'ଣ ତା ବାବଦକୁ ଏଜୁକେସନ୍ ଅଛି, ତା ବାବଦକୁ ଡିପାର୍ଟମେଣ୍ଟ ଅଛି, ବଡ଼ ବଡ଼ ବହୁତ ବଡ଼ ବଡ଼ ୟୁନିଭର୍ସିଟିରେ ପାରା ନର୍ମାଲ୍ ଆକ୍ଟିଭିଟିଜ୍ ଉପରେ ଷ୍ଟଡି ହେଉଛି, ପାଠ ପଢ଼ୁଛନ୍ତି, ସେଇଟା ଗୋଟେ ପ୍ରଫେସନାଲ୍। ଆପଣ ଯଦି ୟୁଟ୍ୟୁବରେ ଦେଖିବେ ପାରା ନର୍ମାଲ୍ ଆକ୍ଟିଭିଟିଜ୍, ତା ଉପରେ ପାଠ ଅଛି, ଯଦି ଆପଣ ଚାହିଁବେ ରେୟାର୍ ପ୍ରଫେସନ୍ ଚୁଜ୍ କରିବା ନାଗି, ତାହେଲେ ସେଇ ବାଟକୁ ଯାଆନ୍ତୁ। ବଟ୍ ମୋତେ ଲାଗେ ଯେ ଏହା ଏକ ମୂର୍ଖାମୀ, କାରଣ ମୋ ଗୀତା ଭାଗବତ ପୁରାଣରେ କେଉଁଠି ଲେଖାଯାଇ ନାହିଁ,
ଅନ୍ୟ ମାନେ ଇଂଲିଶ ବାଲା ସେମାନେ ବେଶୀ କଲଚର୍ ନୁହନ୍ତି ଆମ ଭାରତଙ୍କ ଭଳିଆ, ତେଣୁ ସେମାନେ ତାଙ୍କ ଠାକୁର ଯେତେବେଳେ ଆରମ୍ଭ ଜନ୍ମ ହୋଇଛନ୍ତି ସେମାନେ ଖ୍ରୀଷ୍ଟିଆନ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ବହୁତ ପୂର୍ବରୁ ଆମ ଭଗବାନ ଆମ କୃଷ୍ଣ ଆମ ରାମ ଆମ ଲକ୍ଷ୍ମଣ ଆମ ସୀତା କଥା ଡିସ୍କସନ୍ କରାହେଇଛି। ଗୋଟେ ପବିତ୍ରତା ମନରେ ରଖନ୍ତୁ, ଭଗବାନଙ୍କ ପାଖରେ ଚିନ୍ତନ କରନ୍ତୁ, ନିଜ କର୍ମରେ ମନ ଦିଅନ୍ତୁ ଏବଂ ନିଜକୁ ସମ୍ପୂର୍ଣ୍ଣ କରିବା ଲାଗି ଚେଷ୍ଟା କରନ୍ତୁ ଯେ ଆପଣଙ୍କ ଆତ୍ମା ଆଉ ଗୋଟେ ଶରୀର ପାଇବ, କିମ୍ବା ଯଦି 84 ଲକ୍ଷ ଜର୍ନି କମ୍ପ୍ଲିଟ୍ କରିସାରିଛି ଆପଣଙ୍କ ଆତ୍ମା ପରମାତ୍ମା ସହିତ ମିଶିଯିବ। ବିଜ୍ଞାନ ବି କହେ, ଧର୍ମ ବି କହେ, ସଂସ୍କୃତି ବି କହେ, ଆଲୋଚନା ଚାଲିଛି, ଫାଇନାଲ୍ ହେଇନି ଭୂତ ଅଛନ୍ତି କି ନାହାନ୍ତି। ଯଦି ଭୂତ କନଫର୍ମ କେତେବେଳେ ମୁଁ ଜାଣିବି ଭୂତ ଅଛନ୍ତି ଆପଣଙ୍କ ସହିତ ନିଶ୍ଚିତ ଦେଖା ହେବ। ତେବେ ଆଜି ଅନଲାଇନ୍ରେ କିଏ କ'ଣ ପ୍ରଶ୍ନ ପଚାରିଛନ୍ତି ଦେଖେଇଦେବା। ବଢ଼ିଆ କମେଣ୍ଟ ଖୋଲିକି ରଖିଛନ୍ତି ଆମର ରୂପସାଗର ଭାଇ, ରେଡ଼ି କରି ରଖିଛନ୍ତି। ତ ପ୍ରଥମେ ଲେଖିଛନ୍ତି ବେଡ୍ ବୟ ଚଙ୍ଗୁ, ସିଏ ପଚାରିଛନ୍ତି ଭୂତକୁ ଧଳା ଶାଢ଼ୀ କିଏ ଦିଏ। ଚମତ୍କାର ପ୍ରଶ୍ନ। ଆକ୍ଚୁଆଲି ୟା ଉପରେ ଦୁଇଟା ମତ ଅଛି, ଯେ ପ୍ରଥମ କଥାଟି ହେଉଛି ଯାହା ଯେଉଁମାନେ ସ୍ପିରିଟ୍ ଉପରେ ପାରାନର୍ମାଲ ଆକ୍ଟିଭିଟିଜ୍ ଉପରେ ପାଠ ପଢ଼ୁଛନ୍ତି ସେମାନେ କହନ୍ତି ଯେ ଭୂତର ସେଇ ଯେଉଁ ଯାହାଟା ଦେଖା ଆସେ କି ଯାହା ସ୍ପିରିଟ୍, ସିଏ ଗରମକୁ ସହିପାରେ ନାହିଁ, ତେଣୁ ନିଜକୁ ସେମାନେ ବହୁତ ଥଣ୍ଡା କରିକି ରଖନ୍ତି, ଯେଉଁଟାକି କୁହୁଡ଼ି ଭଳିଆ ଦେଖାଯାଏ, ଆପଣଙ୍କୁ ଲାଗେ ସେଇଟା ଧଳା ଡ୍ରେସ୍ଟେ ବୋଲି। ନହେଲେ ସେମାନେ ଇଂଲିଶ ଲୋକଙ୍କର ଦେଖିବେ ସେମାନେ ଫ୍ରକ୍ ଭଳିଆ ପଞ୍ଜାବୀ ଭଳିଆ ପିନ୍ଧନ୍ତି ତାଙ୍କ ଭୂତ, ଆମର ଭୂତମାନେ ଦେଖିବେ ଧଳା ଶାଢ଼ୀ ପିନ୍ଧନ୍ତି ଆଉ ଟୋକା ଭୂତଳ ନର୍ମାଲ ସାର୍ଟ ପ୍ୟାଣ୍ଟ ପିନ୍ଧୁଛନ୍ତି ସେମାନେ। କିନ୍ତୁ ମୋତେ ଲାଗେ ଏ ବାବଦକୁ ଆମ ମାନସିକତାରେ ଏଇଥିପାଇଁ ଅଛି ଯେ ଧଳା ଡ୍ରେସ୍ ସେ ପିନ୍ଧିବେ, ଯେ ମଣିଷ ମରିଗଲା ପରେ ତା ଉପରେ ଯେଉଁ କପଡ଼ାଟି ଢଙ୍କାଯାଏ ଯାହା ମୃତ୍ୟୁ ସହିତ ତାକୁ ଦିଆଯାଏ ସେଇଟା ହେଉଛି ହ୍ୱାଇଟ୍ କଲର୍, ତେଣୁ ସେ ହ୍ୱାଇଟ୍ଟିକୁ ୟୁଜ୍ କରନ୍ତି ବୋଲି ମୋର ବିଶ୍ୱାସ। ତା'ପରେ ପ୍ରଶ୍ନ ଲେଖିଲେ ଡ୍ରେସିଂ ବୟ ମୁନ୍ନା, ସିଏ ଲେଖିଛନ୍ତି ଯଦି ଆତ୍ମା ମରିଲା ପରେ ଆଉ ଗୋଟେ ଶରୀରକୁ ଯାଉଛି ତେବେ ପୃଥିବୀର ଲୋକ ସଂଖ୍ୟା ବଢ଼ୁଛି କେମିତି, ସେଇ ଭିତରେ ତ ମ୍ୟାନେଜ୍ ହେଇଯାଆନ୍ତା। ଲୋ ବାପା, ଚମତ୍କାର ପ୍ରଶ୍ନ। କିନ୍ତୁ ମୁଁ କହିଲି ଯେ 84 ଲକ୍ଷ ଜୋନି ମାନେ 84 ଲକ୍ଷ ପ୍ରକାର ଆତ୍ମା ଶରୀର ଭିତରେ ପ୍ରବେଶ କରେ, ଗୋଟେ ଆତ୍ମା 84 ଲକ୍ଷ ଆତ୍ମା ପରେ ପଶି ସାରିଲା ପରେ ହୁଏତ ଆତ୍ମା ପରମାତ୍ମା ପାଖକୁ ଯାଏ। ତ ମଣିଷ ମଲା ପରେ ମଣିଷ ହେବ କି ଶରୀରରେ ପାଇଯିବ, ବଟ୍ ସେଇ ଯେଉଁ ଶରୀରଟା ସେଇଟା ପ୍ରଜାପତି କି ପିମ୍ପୁଡ଼ି କି ଜନ୍ଦା କି ଲକ୍ଷ ଲକ୍ଷ ଜନ୍ଦା ମଣିଷ ହେଇଯାଉଛନ୍ତି, ହାତୀ ବେଙ୍ଗ ଭାଲୁ ଯେଉଁମାନେ ମରୁଛନ୍ତି ସେମାନେ ମଣିଷ ହେଇଯାଉଥିବେ, ମଣିଷ ଜନ୍ମ ହେଇ କୁକୁର ହେଇଯାଉଥିବ, କହି ହେବନି, ଶରୀରଟେ ସିଏ ପାଇବ। ବୁଝିପାରିଲେ ତ ଜନସଂଖ୍ୟା କମିବା ବଢ଼ିଆ କଥା। ଭୂତ ଭୂତୁଣୀ ଚିରୁକୁଣି ଡାହାଣୀ ଏ ବାବଦକୁ ଫାଇନାଲ ଗୋଟେ କଥା କହୁଛି, ଏଗୁଡ଼ା ନାହାନ୍ତି, ଏଗୁଡ଼ା ଆମ ମୁଣ୍ଡରେ ଆମେ ତିଆରି କରୁଛୁ। ଆପଣ ଷ୍ଟ୍ରଙ୍ଗ ରୁହନ୍ତୁ, କେବେ ବି ସେମିତିଆ କଥା ବିଶ୍ୱାସ କରନ୍ତୁନି, ଯଦି ବି କେଉଁଠି ପ୍ରତ୍ୟକ୍ଷ ଭାବରେ ଆପଣଙ୍କୁ ସେମିତି ମିଳୁଛି ତା ଭିତରେ ଲଜିକ୍ ଖୋଜିବେ, ଦେଖିବେ ସେଇ ଏରିଆର ପରିବେଶ ଦାୟୀ ହେଇଥିବ, କବାଟ ଖସିଯାଇଥିବ କି ଅଟୋମେଟିକାଲି ବିଲେଇବେ କୁକୁ ଶିକା ଛିଡ଼ିଲା ଭଳିଆ ହଠାତ୍ ପଡ଼ିଲା ବେଳକୁ ଗୋଟେ ବେଲାଟେ ସେ ରୁମ୍ରେ ପଡ଼ିଯାଇଥିବ, କି ଆପଣ କବାଟ ଖୋଲୁ ଖୋଲୁ କବାଟ ଖୋଲାରେ ଘରର ସବୁ କବାଟ ହଲିଯାଏ, ଜାଣିଛନ୍ତି ତ, ସେଇଥିରେ ଗୋଟେ ବାସନ ଖସି ପଡ଼ିବ, ଆପଣ କହିବେ ଅନ୍ଧାର କରେ ଭୂତ ଥାଳି ଖସି ପଡ଼ିଲା କାହିଁକି, ସେ ଗୋଟେ ଖସିକି ଆଉ ଗୋଟେ ଟଙ୍ଗ ଟଙ୍ଗ ହେଉଥିବ ତା'ପରେ ପଡ଼ିଯିବ, ଗୋଟେ ପଡ଼ିଲା ପୁଣି ଦୁଇଟା ପଡ଼ିଲା, ଆପଣ ଭାବିବେ ଭୂତ ଅଛି, ଜମାରୁ ଏ କଥାରେ ନାହିଁ, ପଜିଟିଭ୍ ମାଇଣ୍ଡ ନେଇକି ଯାଆନ୍ତୁ, ଯଦି କିଏ ଅଛନ୍ତି ଭଗବାନ ଅଛନ୍ତି ବିଶ୍ୱାସ କରନ୍ତୁ, କିନ୍ତୁ ଶୈତାନ ନୁହେଁ। ଜୟ ଜଗନ୍ନାଥ।